ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ବାଲେଶ୍ୱର ଆଡ଼େ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲାଇଫଷ୍ଟାଇଲ୍। ମୁଁ ଆସିଥିଲି ହସ୍ପିଟାଲ, ମୋ ଆଈକି ନେଇକି ଆସିଥିଲି। ମୋ ଆଈ ପାଖକୁ ଆସିଥିଲି ମୁଁ। ମାନେ ମୁଁ ଭାବି ନଥିଲି ମୁଁ କେବେ ମୋ ଆଖି ଏମିତି ଘଟଣା ଦେଖିବ। ମାନେ ମୋ ଜୀବନରେ ମୁଁ କେବେ ବି ଦେଖିନି ଏମିତି ଘଟଣା। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିକି ମୁଁ କେମିତି ମୋତେ ମାନେ ମୋ ଦେହ ହାତ ମାନେ କଦଳୀ ପତ୍ର ଥରୁଛି। ଏତେ ଡରରେ, ଏତେ ମାନେ ଖରାପ ଲାଗୁଛି, କହି ହେବନି। ମୁଁ ପୁରା ଧୈର୍ଯ୍ୟ ଧରିପାରୁନି ଏମିତି ସବୁ ଦେଖିକି। ମାନେ ମାନେ ଏତେ ଲୋକ ମାନେ ବହୁଛନ୍ତି, ମାନେ ଷ୍ଟ୍ରେଚରରେ ଯେତେ ବହୁଛନ୍ତି କିନ୍ତୁ ସରୁନି, ଜମା ସରୁନି। ମାନେ ମୁଁ ଏତେ ମୁଁ ଜୀବନରେ କେବେ ଏମିତି ଦେଖିନଥିଲି। ମାନେ ମୁଁ ଦେଖିକି ମୋ ଦେହ ମାନେ କଦଳୀ ପତ୍ରକୁ ଥରୁଛି। ମାନେ ମୁଁ ଠିକ୍ସେ କଥା ବି କହିପାରୁନି। ମାନେ ଏତେ ଦୁଃଖ ଲାଗୁଛି, ଏତେ କଷ୍ଟ ଲାଗୁଛି। କାହାର ଗୋଡ଼ ନାହିଁ, କାହାର ହାତ ନାହିଁ। ଦେଖି ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗିଲା। ମାନେ ହେ ମହାପ୍ରଭୁ, ତୁମେ ଏମିତି କାହିଁକି କଲ? କେତେ ପରିବାର, କେତେ ଘର ସଂସାର ଉଜାଡ଼ି ଦେଲ। କାହିଁ ମୁଁ ଯାଉ ଆସିଥିଲି ଏ ହସ୍ପିଟାଲ, କାହିଁ ଏମିତି ଦେଖିଲି? ଭଗବାନ ମୋତେ ଏଇଆ ଦେଖିବା ପାଇଁ ମୋତେ ଟିକେ ହସ୍ପିଟାଲକୁ ଟାଣି ଆଣିଥିଲ? ମାନେ କେତେ କଷ୍ଟ ଲାଗୁଛି। କାହାର ମୁଣ୍ଡ ନାହିଁ, କାହାର ହାତ ନାହିଁ। କେତେ ଘର ସଂସାର ଉଜୁଡ଼ି ଯାଇଛି, ତାଙ୍କ ପରିବାର କ'ଣ ହେଉଥିବ? ମାନେ ରାତି 2ଟା ହେଲାଣି, ମୁଁ ଏତେ ପର୍ଯ୍ୟନ୍ତ ଖାଇନି କି ଶୋଇନି। ଏମିତି ଦେଖିକି ମାନେ ମୁଁ ଠିକ୍ସେ କଥା ବି କହିପାରୁନି। ମାନେ ମୋର କ'ଣ ମୋ ଜୀବନରେ ଦେଖିନି ନା, ଦେଖିକି ଆଜି ମୁଁ କଥା ବି କହିପାରୁନି ଠିକ୍ସେ। ହଁ, ବେଶୀ କିଛି କହିବିନି। ଭଗବାନ ଯାହା ଯେତିକକୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଭଲ କରିଦିଅନ୍ତୁ। ବହୁତ ଲୋକ ତ ଡେଥ୍ କରିଗଲେଣି, ବହୁତ ଲୋକ ଡେଥ୍ କରିଗଲେଣି। ଏଇଟା ରାତି 2ଟା ବେଳର ଦୃଶ୍ୟ। ଦେଖନ୍ତୁ ତାହେଲେ, ହସ୍ପିଟାଲରେ କେତେ ଲୋକ ଭର୍ତ୍ତି ହେଇଛନ୍ତି, କେତେ ଭିଡ଼, ଯାଇ ହେଉନି, ଏତେ ଭିଡ଼, ଏତେ ଲୋକ। ମାନେ ଏଇଟା ରାତି 2ଟା ବେଳର ଦୃଶ୍ୟ। Okay.